नमस्कार जय जगन्नाथ। काली गुरुवार सकाळ 6:00 आम यूट्यूब चैनल सस्मिता मिश्रा यूट्यूब चैनल रे जगन्नाथंकर गोटे सुंदर भजन आहे नीलमणि तार विजुअल टी रिलीज होवाई जाउची। आपण माने वीडियो टी को सकाळ 6:00 निश्चय देखंतु आउ वीडियो टी को देखि सला परे गोटे लाइक करंतु आम को गोटे कमेंट करंतु सुंदर कमेंट मीठा कमेंट गोटे करंतु आ आम चैनल को जदि सब्सक्राइब करनांति ताले आम चैनल को सब्सक्राइब कर नियंतु। आशा करूछु वीडियो टी आपण मानको निश्चित भल लागबो कारण सेदिन बहुत खरा होतिले आउ बहुत परिश्रम करिया खरा रे बहुत परिश्रम करिछु तो चेष्टा करिछु वीडियो टी को भल करिया पई कारण जेते आमे प्रथम करिछु आमर एटा प्रथम जगन्नाथंकर भजन आम यूट्यूब चैनल पढ़ुची जोटा कि आपण मान भल पाइबा भगवान आशीर्वाद जगन्नाथ आशीर्वाद आपण मान भल पाइबा ये जिनस संभव हो पारी ये भिजुआल संभव हो पारी तो आपण मैंने ढेर सारा भल पाइबा दिखाँ आम सहित सबुदिन जोड़ हुई रही था एमती भल पाइबा देखते आग को ढेर सारा भल पाइबा देखा। नमस्कार जय जगन्नाथ। भिडियो टी देखा जमार भी भूलेंगे का सका 6:00 गुरुवार सका 6:00 बर्तमान आमर बड़ दाण्डर सरीगला जहाँ थी सुटिंग सरीगला तो ये आम सिटिंग जिला पड़ो आउसी तार शोपड़े शोपड़े मौसा पखला पखला जीवाणु गला जीवाणु पशी गले रे मगणा आइसक्रीम खाद भाई जाऊ ना कौच अच्छी प्रबल भिड़ सारे सारे पूरा टेंशन ने आम पे प्रबल टेंशन तो बर्तमान आमर गाड़ी सेपट को जापार ना गाड़ी ये थी एवं सिफ्टिंग होगा आम अलग जगह को थंडा जिनस खाइबे धन तमें आज कल कहीं फोन करून कि मेसेज करून आधे भल पाऊन आधे भल पाऊन जा हम आम मेकअप भांगी देदे आइसक्रीम टे मे देख भाई नमस्ते देख ल चुट्टी सिंगल तुम गोटी ना म सिंगल ना बहुत सुंदर जगन्नाथ बलभद्र सुभद्रा मूर्ति भाई भौनी तीन जनकर तीन मूर्ति बहुत सुंदर मूर्ति तुम डायरेक्टर सर जहाँ फाइनाल करेंगे बोले डायरेक्टर सर उपर पकई दिव जहाँ फाइनाल करेंगे कम कर बर्तमान आम पल पुणी आ गोटे जगह को सिफ्टिंग होगा ये आम सुटिंग हम आकी अच्छी गीतर किसी अंश सुपाशाही गर्लफ्रेंड सार कथा नहीं तुम निद प्रबल प्रबल निद भाई कैमेरा एडजस्ट कर भाई तुम जो ये आनी जो डिम्पल कम आपकी पड़ा उपरको नहीं पड़ब पा टाणी दब भितर सारे सार कितु डर जीवाक सर बैक साइड रहा
ଏ ଯୋଉ ଭାଇ ପିଇବେନି କି ସେ ବସିଛନ୍ତି ତାର ମନ ଦୁଃଖରେ ଫୋନରେ କଥା ହଉଛନ୍ତି ମାନୁ ଥଣ୍ଡା ଟିକେ ପିଇଦିଅ ତ ମାଉସୀ ଏଠି ତାଙ୍କର ତିଆରି କଲେଣି ମନ୍ଦିର ସାର୍ ଆଜି କାଇଁ ଖୁସି ଅଛନ୍ତି ବହୁତ କାହିଁକି ନା 3 ବାଜିଲାଣି ଖିଆ ପିଆ ହେଇନି ତ ପାଖାପାଖି ଆମର 80 ଭାଗ ଗୀତର ଭିଜୁଆଲ ସରିଗଲାଣି ସୁଟିଂ ଆଉ ଅଛି 20 ଭାଗ ତ ମାଉସୀ ତାଙ୍କର ଏଠି ଲାଗିଛନ୍ତି ଦେଖନ୍ତୁ ଗୋଟେ ମନ୍ଦିର ତିଆରି କରୁଛନ୍ତି ଏଠି ପୁଣ୍ୟ ମନ୍ଦିର ମାଉସୀ ମନ୍ଦିର ତୁମେ ତିଆରି କରିବ ବାଲି ପୁରେଇ ଦେଇକି ଦେଇଦେଇଛି ମୋତେ ବହୁତ ଥର ଭୋକ ଲାଗିଲାଣି ଏପର୍ଯ୍ୟନ୍ତ ଖିଆ ପିଆ ହେଇନି ଟାଇମ୍ ଆସି 2 ବାଜିଗଲାଣି ଆହୁରି ପାଖାପାଖି 2 ଲାଗିବ ସରିବା ପାଇଁ ଟୋଟାଲ କମ୍ପ୍ଲିଟ୍ ମାନେ କେତେ ଜଣ ଆମର ଅଛନ୍ତି ଏଠି ସମସ୍ତେ ବି ମିଲ୍ ଖାଇନାହାନ୍ତି ଯାହା ଜଳଖିଆ ଖାଇଛନ୍ତି ଆପଣ ତ ଜାଣିଥିବେ ପୁରୀରେ ଯେଉଁ ଜଳଖିଆ ମାନେ ସବୁ 1 ଜଳଖିଆ ଖଟା ମଟା ଆମ୍ବିଳା ଯାହା ଦେବେ ମୁଁ ହେଲି ନଷ୍ଟିକ ବ୍ରାହ୍ମଣ ମୋର ଆଇଁଷ ସାଙ୍ଗରେ ଜମା ପଡ଼େନି ଏଇଟା କ'ଣ ପିଜ ଏଇଟା କ'ଣ ଧଳା ପ୍ୟାଣ୍ଟ ଏଇଟା ଆଉ ଦେଖାଯ ଭଣ୍ଡ ବାବା ଭଳିଆ ତମେ ଭଣ୍ଡେଇ ମାତା ଆଉ ସାରଥି ଆମ ଭକ୍ତ ଭଳିଆ ଦେଖାଉ ସାରଥି ଜୟ ହୋ କି ଗୋଟେ ଏ ତ ଶିଷ୍ୟ କି ସୁବାସ ଭାଇ ଲୋ ଭାଇ ସୁବାସ ଅପେକ୍ଷା କରୁଛ ସେଠିକି ଚାଲ ଗୋଟେ ଜାଗାରେ ବସ ସମସ୍ତେ ଖାଇବା ଆସ ଚାଲ ସେଠି ତୁମେ ଖାଇବି ମଣିଷ ସାର୍ ମୁଁ ପ୍ରବଳ ଭୋକ ଲାଗିବ କାଲି ବର୍ତ୍ତମାନ କେବେ ଆରମ୍ଭ ଆମେ ବି ଚାଲୁ ସେପଟରେ ଖାଇବୁ ମାନୁ ମାଉସୀ ତାଙ୍କର ସେପଟରେ ବସିଛନ୍ତି ଝିଅ ବି ବସିଛି ମାଉସୀଙ୍କର ଟିକେ ମନ ଦୁଃଖ ହେଲା କାହିଁକି ନା ମନ୍ଦିର ଭିତରୁ ଯାଇପାରିଲେନି ତାଙ୍କ ମନ ଦୁଃଖ ମାଉସୀଙ୍କୁ ମୁଁ ନିଶ୍ଚୟ ଆଣିବି ପୁଣି ପୁରୀ ଜଗନ୍ନାଥଙ୍କ ପାଖକୁ ମାଉସୀ କେମିତି ଲାଗୁଛି କହିଲ ଭଲ ଅଛି ଭଲ କହିଲେ ଆଜ୍ଞା ବ୍ଲଗ୍ କରୁଛନ୍ତି ବ୍ଲଗ୍ ଯାହା କହିଲ ସୁବାସ ଠିକ କଥା କହିଲ ଦୁର୍ବଳ ସବସ୍କ୍ରାଇବର ମାଉସୀଙ୍କର ଖାଲି ଛୋଟ ଭିଡ଼ିଓ ପକେଇ ଚ୍ୟାନେଲ ନା କ'ଣ ଅଳିନି ଅଛି କହିଦେଉ ନା ନାଇଁ କହିଲା ସେନ୍ତେରି ଯା ଲାଗି ଯା ଯା ଲାଗି ଯା ମାଉସୀ ଝିଅରେ ଯା ଲାଗି ଯା ଗୋଟେ ଭାଇ ଚାହିଁଛନ୍ତି ସାର୍ ତ ଯିବା ପଳେଇ ଯିବା ଏଠି ସବୁ କାମ ସରିଗଲା ପୁଣି ସାର୍ ନେଇ କୋଉ ଜାଗାରେ ପହଞ୍ଚେଇବେ ଆଉ ଏବେ ଆମ ସାନ ସାର୍ ଅଛନ୍ତି କୋଉଠି ନେଇ ପହଞ୍ଚେଇବେ ଦେଖାଯାଉ
ବସିବା ଆଉ ଜଣେ ମଝିଆ ସାର୍ ବି ଅଛନ୍ତି ସେପଟେ ଆଉ ଆମ ବାବୁଲେ ଅଛନ୍ତି ବାବୁଲେ ତ ଆମର କେମିତି ହବ ତ ବେଶୀ ଲାଗିଛ ବିନ୍ଦୁସାଗର ସାର୍ ବିନ୍ଦୁସାଗର ନା ବଢ଼ିଆ ଲାଗୁଛି ହେଲେ ସେ କିଛି ହବନି ସିନି କିଛି ରହିବନି ଶ୍ରୀଦେବ ଲୋକ କି ଫାଇନାଲି ଭିଜୁଆଲ୍ଟି ସରିଗଲା ଆଉ ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ବାହୁଡ଼ାରେ କମେଣ୍ଟ ରଖିବା ପାଇଁ ଜମାରେ ଭୁଲିବେନି ବହୁତ ସାରା ଭଲ ପାଇବେ ଜୟ ଜଗନ୍ନାଥ ୱାନ୍ ଟୁ ଥ୍ରୀ ଷ୍ଟାର୍ଟ ଦିଅ ଦେଖିବା ଜମା ପଡ଼ନି କା ବୁଦ୍ଧିରେ ପଡ଼ନି ଗୋଡ ଖସିଯିବ ଭାଇ କାଚ ଥିବ ତଳେ କାଇଁ ରିକ୍ସ ନବ କହୁନା କିନ୍ତୁ ସିଏ କରୁଛି ଭଙ୍ଗା ଭଙ୍ଗ ମୁଣ୍ଡଟା କାଢ଼ ଆଗରେ କାଇଁ ଟଙ୍କା ଟଙ୍କା କରୁଛ ସରିନି ଆହୁରି ଅଛି ଘଣ୍ଟାକର କାମ ସେ ସୁଶାନ୍ତ କାମ ନ ସରିଲା ପରେ ସେ ଛାଡ଼ିବନି ଚୋପା ଛଡେଇ ଛଡେଇ କାମ ନବ ମାନେ ସେ ଆଉ ଗୋଟେ ଆମର ଅଛି ସାର ଦବା କି ନା ଚାଲୁନୁ ମୁଁ କହୁ ନା ମୁଁ କରିବା ପାଇଁ ଆଇଛି ବଡ ପଇସା ମୁଁ ଦେଇପାରିବି ପଇସା ମୁଁ ପୋଡ଼ ଦବୁ ତ ମୋ ଝିଅ ଖାଇବା ଆଉ ଟେନସନ କାଇଁ ମାନେ ଏଇଟା ଆମର ଗୋଟେ ଗରିବ ଗରିବ ନାହିଁ ଭଲ ତ ଆମେ ମିଳିମିଶିକି ଗୋଟେ ସଂସାର ରହିଛେ ଆଉ ପୁରୀ ପହଞ୍ଚିଲୁ ମାନେ ପୁରୀରୁ ପହଞ୍ଚି ଭୁବନେଶ୍ୱର ପହଞ୍ଚିଲୁ ଆଉ କଣ ଏବେ ପୁଣି ଭୁବନେଶ୍ୱର ପହଞ୍ଚିଗଲାଣି ନିଦ ନିଦରେ ସମସ୍ତେ ଶୋଇପଡ଼ିଲେଣି ଆଉ କିଏ ଟିକେ ଘୁମେଇ ପଡୁଛି ମାଉସୀଙ୍କ ମୁଣ୍ଡ ମାଡ଼ ହେଲାଣି ସିଟ୍ରେ ପୁଣି ଷ୍ଟିଅରିଂ ପାଖରେ ବସିଲାଣି ମୁଁ ଗୋଟେ ଟାଇମ୍ ଶବ୍ଦ ବନ୍ଦ କରୁଛି ଆଠ ଗୋଟେ ଲୋକ ତିନିଟା ଆଖିରେ ଚାହାନ୍ତି ଆମେ ଏଟା କୋଉ ପଟେ ଯାଉଛେ କହିଲୁ ଟିକେ ଭୁବନେଶ୍ୱର ଯାହା ହଉ ଭାଇ ବହୁତ ସାହାଯ୍ୟ କଲେ ନୂଆ ଲୋକ ଆମେ ନ ଜାଣିବାକୁ ବହୁତ ହେଲ୍ପ କଲେ ଆମକୁ ଭାଇ
ଆପଣ ଘରକୁ ଯିବା ପୂର୍ବରୁ ଶେଷ ଥର ପାଇଁ କ'ଣ କହିବେ? ଶେଷ ଥର ପାଇଁ ସୁଶାନ୍ତ ଫାଇନାଲ ଯାହା ପ୍ୟାକଅପ୍ କଲା ବହୁତ ଜଲ୍ଦି ସେ କରିଛି, ନହେଲେ ମିନିମମ୍ ରାତି 10 ବଜେ ସେ ଛାଡ଼ିଲି ଫାଇନାଲ କରେ। ଏବେ କିନ୍ତୁ ଜଲ୍ଦି ଜଲ୍ଦି ସେ ସାରିଛି, ଆଉ 5 ଘଣ୍ଟା 4 ଘଣ୍ଟା ଲାଗେ। ମାନୁ ଆପଣ କୋଉଠି? ନାଇଁ ମୁଁ ଜାଣିଛି, ଆଉ ଓହ୍ଲେଇବେନି ଆଉ ଶୋଇବେ ଆଉ ମାଉସ ତ ଶୋଇ ପଡ଼ିବେନି। ମାଉସି ଆଠ ଗଡ ଲୋକ ବା ଜଗତସିଂହ ଫାଇନାଲି ଆମର ଟୋଟାଲି ଭିଜୁଆଲ ସୁଟିଂ ସରିଗଲା। ଭାଇଙ୍କ ସାଙ୍ଗରେ ପ୍ରଥମ କାମ କରି ବହୁତ ଖୁସି ଲାଗିଲା। ଡାଇରେକ୍ଟର ସାର୍ ଆଉ ବହୁତ ଆମକୁ ଆସମାନେ ହେଲ୍ପ କଲେ, ବହୁତ ପ୍ରକାର କୋପରେଟ୍ କଲେ, ଲୋକ ସେଟା ବହୁତ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି, ସୁଟିଂରେ ବହୁତ ପ୍ରଫିଟ୍ ପାଇଛନ୍ତି। ଆଉ ଏ ଭାଇ ତ ଆମର ପୁରା ମେକଅପ୍ରେ ପୁରା ଫୋନ୍ରେ ବିଜି ଆଉ ଖାଲି ଫିଲିକି ସେନା ପଡ଼ ପଠେଇଦେବ ଟିକେ।